ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପଦ୍ୟଟି ପଢ଼ିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ବର୍ତ୍ତମାନ ଏହି ପଦ୍ୟ ଖଣ୍ଡଟିରେ ଆମେ କଷ୍ଟ ଶବ୍ଦ କ'ଣ ଅଛି ଦେଖିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। କ୍ଲେଶର ଅର୍ଥ ହେଉଛି କଷ୍ଟ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶ ବିଦେଶୀ ଶାସନରେ ଅଧୀନ ଥିଲା, ଅର୍ଥାତ୍ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ଆମେ ସେହି ସମୟରେ ବହୁତ କ୍ଲେଶ ଅର୍ଥାତ୍ ବହୁତ କଷ୍ଟ ଆମେ ପାଉଥିଲୁ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆମେ ଆଜି ସ୍ୱାଧୀନତା ଲାଭ କରିଛୁ। ବିଦେଶୀ ଶାସନ ଆମକୁ ଆଉ ଶାସନ କରୁନାହିଁ। ଆମେ ନିଜେ ନିଜକୁ ଶାସନ କରୁଛୁ। ଆଉ ଆମକୁ ଆଜି ଆଉ କାହାକୁ ଡର ନାହିଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜାତୀୟ ଧ୍ୱଜା, ଧ୍ୱଜା ଅର୍ଥ ଆମର ଜାତୀୟ ପତାକା, ଆମର ଉଡ଼ଇ ଫରଫର ଅର୍ଥାତ୍ ଆମ ଜାତୀୟ ଧ୍ୱଜା, ଜାତୀୟ ପତାକା ଆମର ଫରଫର ହୋଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ସ୍ୱାଧୀନତା ହୋଇଯାଇଛୁ। ଏଣିକି ଆମେ ଯାହା କରିବୁ ଭଲ କାମ ହିଁ କରିବୁ। ଜାତିର ଇତିହାସରେ ଆମର ନାମକୁ ଲେଖିବୁ। ଆମ ଜାତିର ଇତିହାସ, ଆମ ଦେଶର ଇତିହାସରେ ଆମର ନାମକୁ ଆମେ ଲେଖିବୁ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମର କର୍ତ୍ତବ୍ୟ କ'ଣ? ସେହି ପଥକୁ ଆମେ ଧରି ସେହି ପଥରେ ଆମେ ଚାଲି ଆଗକୁ ଆଗକୁ ବଢ଼ିବୁ। ଅଗ୍ରସର ଅର୍ଥାତ୍ ଆଗକୁ ଆଗକୁ ବଢ଼ିବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମର ଜାତୀୟ ଧ୍ୱଜା ଅର୍ଥାତ୍ ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆମେ ଆଉ ଭୋକିଲା ହୋଇ ରହିବା ନାହିଁ। ଆମେ ପୂର୍ବରେ ବହୁତ କଷ୍ଟରେ ଖାଇବା ପିଇବା ସବୁ ଅସୁବିଧା ଥିଲା। ବର୍ତ୍ତମାନ ଆମର ଦେଶରେ ଆଉ କେହି ଭୋକିଲା ରହିବେ ନାହିଁ ବୋଲି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ନିଜକୁ ବଳି ଦେଇ ଆମ ଜାତିର ଟେକ, ଆମ ଦେଶର ଟେକକୁ ରଖିବା। ସ୍ୱଦେଶ ସେବା, ସ୍ୱଦେଶ, ସ୍ୱ ଅର୍ଥ ନିଜର ଦେଶ, ଆମ ଦେଶ ଭାରତବର୍ଷ। ସ୍ୱଦେଶ ଅର୍ଥାତ୍ ଆମ ନିଜର ଦେଶ ଭାରତବର୍ଷର ସେବା ବ୍ରତ କରିବୁ। ଆମର ଏହି ଜୀବନରେ ସେହି ଦେଶର ସେବା ବ୍ରତ, ଦେଶର ଯେଉଁ ସେବା ବ୍ରତ, ଏହାକୁ ଆମେ ଆମ ଜୀବନରେ କରିବୁ। ଆଉ ଜନ୍ମଭୂମି ମାତୃଭୂମିର ଆମେ ସେବା କରିବୁ। ଆଉ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମର ଏଇ ଧ୍ୱଜା ବର୍ତ୍ତମାନ ଫରଫର ହୋଇ ଉଡ଼ୁଛି। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କିଏ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଛୁଆଁ ଅଛୁଆଁ ଭେଦଭାବ ଆମର ପୂର୍ବରେ ସବୁ ମାନୁଥିଲେ। ବର୍ତ୍ତମାନ ଆମର ଦେଶରେ ଆମେ ସମସ୍ତେ ଭାଇ ଭାଇ। କୌଣସି ଜାତି, କୌଣସି ଧର୍ମ, ସମସ୍ତେ ଆମେ ଭାଇ ଭାଇ ହୋଇ ଚଳିବା। ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ସିଏ ମୁସଲିମ, ଇଏ ହିନ୍ଦୁ, ସିଏ ଖ୍ରୀଷ୍ଟିଆନ, ଇଏ ଶିଖ, ଏହିସବୁ ଭେଦଭାବ ଆମ ମନରେ ରଖିବା ନାହିଁ। ତେଣୁ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଅଛୁଆଁ ଭେଦଭାବ ରଖିବା ନାହିଁ। ଆଉ ସମସ୍ତଙ୍କ ହିତ ପାଇଁ ଅର୍ଥାତ୍ ସମସ୍ତଙ୍କର ଭଲ ପାଇଁ ଆମେ କାମ କରିବା।
ସମସ୍ତେ ଆପଣାର ଜଣେ କିଏ ନୁହେଁ ପର। ଆମ ଦେଶରେ ଯେତେ ସବୁ ବାସ କରୁଛନ୍ତି, ସବୁ ଧର୍ମର ସବୁ ବର୍ଗର ଲୋକମାନେ ସମସ୍ତେ ହେଉଛନ୍ତି ଆମର ଭାଇ ଭାଇ, କିଏ ବି ଆମର ପର ନୁହେଁ। ସମଗ୍ର ଭାରତବର୍ଷ ହେଉଛି ଆମର ପରିବାର। ଏଥିରେ ଯେତେ ସବୁ ବାସ କରୁଛନ୍ତି ସମସ୍ତେ ଆପଣାର, ଆଉ ପର କେହି ମଧ୍ୟ ନୁହନ୍ତି। ଆଉ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତୀୟ ପତାକା ସେହିପରି ଫର ଫର ହୋଇ ଉଡ଼ୁଅଛି। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଦେଶରେ ଆମେ ବହୁବିଧ ଅର୍ଥାତ୍ ବିବିଧ କାରଖାନା, ବିଭିନ୍ନ ପ୍ରକାର କାରଖାନା ଖୋଲିଦେବୁ, ଯାହାଦ୍ୱାରା ଅଧିକ ଜିନିଷ ଦ୍ରବ୍ୟ ଉତ୍ପାଦନ ହୋଇବ। ଉତ୍ପନ୍ନ ଅର୍ଥାତ୍ ଉତ୍ପନ୍ନ ହୋଇବ। ଦ୍ରବ୍ୟ ନାନା, ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ କରାଯିବ। ଅଧିକ କାରଖାନା ଖୋଲିବା ଆମ ଦେଶରେ, ଆଉ ଅଧିକ ଦ୍ରବ୍ୟ ମଧ୍ୟ ବିଭିନ୍ନ ପ୍ରକାର ଉତ୍ପନ୍ନ ହୋଇବ ବା ତିଆରି ହୋଇବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଯଦି ଆମ ଦେଶରେ ଅସଂଖ୍ୟ କାରଖାନା ଗଢ଼ି ଉଠିବ, ତେବେ ଆମର ପ୍ରତି କାରଖାନାରେ କାରିଗରମାନେ ମଧ୍ୟ ଅସଂଖ୍ୟ ସଂଖ୍ୟାରେ ଗଢ଼ି ଉଠିବେ, ଅଧିକ ସଂଖ୍ୟାରେ ଗଢ଼ି ଉଠିବେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ଆମର ଜାତି ହେଉଛି ବୀର ଜାତି, ଆମେ ମଥା ନୋଇବୁ ନାହିଁ ବୋଲି କବି ଉପେନ୍ଦ୍ର ତ୍ରିପାଠୀ ବର୍ଣ୍ଣନା କରିଛନ୍ତି। କାହିଁକି? ଆମ ଦେଶକୁ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ଆମେ ସେମାନଙ୍କ ସହିତ ଲଢ଼ି ଆମ ଦେଶକୁ ସ୍ୱାଧୀନ କରାଇଥିଲୁ, ଆଉ ସେମାନଙ୍କୁ ଆମ ଦେଶରୁ ବିଦାୟ ଦେଇଥିଲୁ। ଆଉ ତାଙ୍କ ଆଗରେ ଆମେ ଆମ ଜାତି ମଥା ଅର୍ଥାତ୍ ଆମେ ମୁଣ୍ଡ ନୋଇବୁ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା କହିବୁ ଆମେ ସେଇ କଥା ନିଶ୍ଚିତ ଭାବେ ପାଳନ କରିବୁ। ମରତେ ଅର୍ଥାତ୍ ଏଇ ମର୍ତ୍ତ୍ୟଭୂମିରେ, ଏଇ ପୃଥିବୀ ପୃଷ୍ଠରେ ଖେଳାଇବୁ ସୁଷମା ସରଗର, ଆମେ ସ୍ୱର୍ଗର ସୁଷମା ସୌନ୍ଦର୍ଯ୍ୟ ସବୁକିଛି ମର୍ତ୍ତ୍ୟରେ ଖେଳାଇ ଦେବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତୀୟ ଧ୍ୱଜା ଫର ଫର ହୋଇ ଉଡ଼ୁଛି। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯିଏ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ। ଆମେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମେ କାହା ପଛରେ ନାହୁଁ। ଆମେ ସବୁଠି ସମଗ୍ର ବିଶ୍ୱରେ ଭାରତର ପରିଚୟ ସୃଷ୍ଟି କରିଛୁ। ବିଜ୍ଞାନ କ୍ଷେତ୍ରରେ ହେଉ କିମ୍ବା ଜ୍ଞାନ କ୍ଷେତ୍ରରେ ହେଉ, ଆମେ କାହାର ପଛରେ ଆମେ ରହିନାହୁଁ, ସମସ୍ତଙ୍କର ଆଗରେ ଆମେ ଅଛୁ। ବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଉତ୍ପାଦନ କରି, ବିଭିନ୍ନ ଜ୍ଞାନ କୌଶଳ ପ୍ରୟୋଗ କରି ଭାରତ ଆଜି ବିଶ୍ୱରେ କାହାର ପଛରେ ମଧ୍ୟ ନାହିଁ, ସମସ୍ତଙ୍କ ଆଗରେ ଠିଆ ହୋଇଛି। ପ୍ରତିଜ୍ଞା କର ଭାଇ ଯିଏ ଯେଉଁଠି ଅଛ ସେଇଠି ପ୍ରତିଜ୍ଞା କର, ଆମେ କେବେ ହେଲେ କାହା ପଛରେ ରହିବା ନାହିଁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମେ ହେଉଛନ୍ତି ଭାରତ ମାତାର ସନ୍ତାନ। କୋଟି କୋଟି ସନ୍ତାନ ଭାରତ ମାତାର, ଆମେ ସବୁ ଭାଇ ଭାଇ। ଭାରତ ମାତାର ଏଇ ଯେଉଁ କୋଟି କୋଟି ସନ୍ତାନ ସବୁ ଅଛନ୍ତି, ଯିଏ ଯେଉଁଠି ଅଛ ସେଇଠି ପ୍ରତିଜ୍ଞା କର ଯେ ଆମେ କେଉଁଠି କାହା ପଛରେ ମଧ୍ୟ ରହିବା ନାହିଁ, ସବୁବେଳେ ଆମେ ଆଗକୁ ବଢ଼ି ଚାଲିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମର ଏଇ ପତାକା ସବୁବେଳେ ଫର ଫର ହୋଇ ଉଡ଼ୁଥାଉ। ଏହା ହିଁ କବିଙ୍କର ପଦ୍ୟଟି ବର୍ଣ୍ଣିତ ହୋଇଛି। ଆମ ଜାତୀୟ ଧ୍ୱଜାର ସମ୍ମାନ ଦେଇ ସେ ଜାତୀୟ ଧ୍ୱଜାକୁ ଫର ଫର ହୋଇ ଉଡ଼ୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭାରତ ମାତା କି ଜୟ।